ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶକ୍ତି କୁମାର त्रिपाठी, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନୋକୋଲୋଜିଷ୍ଟ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ମୁଁ ଆସୁଛି ଭୁବନେଶ୍ୱର ଏବଂ ଆପଣ ସମସ୍ତଙ୍କର ରିକ୍ୱେଷ୍ଟରେ ବହୁତ ଭୁବନେଶ୍ୱର ପେସେଣ୍ଟଙ୍କ ରିକ୍ୱେଷ୍ଟରେ ଆମେ ଗୋଟେ ଫ୍ରି ଫର୍ଟିଲିଟି କ୍ୟାମ୍ପ ଏବଂ ଚାରିଟେବୁଲ୍ IVF କ୍ୟାମ୍ପ ଆମେ କରୁଛୁ ବାପୁଜୀ ନଗରରେ। ଏବଂ या ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଆପଣ ଅଧିକା ଲୋକଙ୍କୁ ଜଣାନ୍ତୁ, ସେୟାର କରନ୍ତୁ कि ये जन समस्त चिकित्सा मागणारे कराजिबो। ता सहित आपनका जोटा मेडिसिन भी थिबो आमे मागणारे मेडिसिन डिस्ट्रीब्यूशन कराहबो एवं चैरिटेबल IVF रो मध्य सुविधा कराहबो। तो एटा होची आपनका स्थान, तार समय एवं को नंबर रे बुकिंग करके आपन करि पारिबे या निम्न रे दिया जायछि। धन्यवाद।